ଗଣତନ୍ତ୍ରରେ ଆମେ ଲୋକଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ ଦେବା ପାଇଁ। ମୁଁ ଦେଖୁଛି ଭୁବନେଶ୍ୱରଠୁ ମାତ୍ର 20-25 କିଲୋମିଟର ଦୂରରେ ଇଏ ଡେଲାଙ୍ଗ ପିପିଲି ଅଞ୍ଚଳ। ଯଦି ଏ ଅଞ୍ଚଳରେ ଆଜି ଯେଉଁ କଥା ଦୃଶ୍ୟ ଆପଣମାନେ ବି ଦେଖୁଛନ୍ତି, ମୁଁ ଦେଖୁଛି, ମୋତେ ଦୁଃଖ ଦେଇଛି ଏବଂ ଲଜ୍ଜା ଲାଗୁଛି। 35 ବର୍ଷ ଲୋକ କେମିତି ଏଠି ଲୋକ ଭୋଟ ଦେଉଥିଲେ, କିନ୍ତୁ ଲୋକ ପରିବର୍ତ୍ତନ ମୁଖା ହୋଇଛନ୍ତି। ଲୋକ ନିଶ୍ଚିତରେ ଗୋଟେ ନିରବ ବିପ୍ଳବ କରିବେ, ଯେହେତୁ ସରକାର ପାଖରେ ତାଙ୍କର ସମସ୍ତ ପ୍ରକାର ସାମର୍ଥ୍ୟ ଅଛି। ଯେଉଁ ମାଆମାନଙ୍କୁ ସେ ସଶସ୍ତ୍ରୀକରଣ କରିବାର କଥା କହିକି SSG ଗଠନ କରିଥିଲେ, ବର୍ତ୍ତମାନ ଦୁଃଖ ଓ ପରିତାପର ବିଷୟ, ସେଇ SSGକୁ ନିଜର ଭୋଟ କରିବା ପାଇଁ ଡାକିକି ସମ୍ମିଳନୀ କରୁଛନ୍ତି। ଇଏ ଅତ୍ୟନ୍ତ ଦୁଃଖ ଲଜ୍ଜାଜନକ। ଏଥିରେ କ'ଣ ସଶସ୍ତ୍ରୀକରଣ ହୁଏ? ଇଏ ନିଜ ପାର୍ଟି ପାଇଁ ସରକାରୀ ଅର୍ଥ ଖର୍ଚ୍ଚ କରି ଭୋଟ ସଂଗ୍ରହ କରିବାର ପନ୍ଥା ଅବଲମ୍ବନ କଲେ, ଇଏ ଲଜ୍ଜାଜନକର ବିଷୟ। 12 ତାରିଖରେ ମୁଖ୍ୟମନ୍ତ୍ରୀ କରିବେ ଭର୍ଚୁଆଲ ପ୍ରଚାର, ଆପଣ ଭାବୁଛନ୍ତି ଇମ୍ପାକ୍ଟ ପଡ଼ିବନି? କାହିଁକିନା ସାମଗ୍ରିକ ଯାହା ବି ପ୍ରଚାର ହୁଏ ମୁଖ୍ୟମନ୍ତ୍ରୀ ପ୍ରଚାର କଲା ପରେ ସେ ଭୋଟଟା ବହୁଗୁଣୀ ଥିବ ବୋଲି BJD କହୁଛି, ସେମିତି ହେବନି? ଇଏ ଦୀର୍ଘ ଦିନ ଏ କଥା ଚାଲିଛି, କିନ୍ତୁ ଏଥର ପ୍ରଥମ ଥର ପାଇଁ ଡେଲାଙ୍ଗ ପିପିଲି ମାଟିରେ ଇଏ ମୂଳଦୁଆ ପଡ଼ିବ ଆଗାମୀ ଦିନର ରୋଡ୍ ମ୍ୟାପ୍ ପାଇଁ, 24 ନିର୍ବାଚନ ପାଇଁ। ରାଜ୍ୟରେ ଦୁଇମୁଖୀ ଲଢ଼େଇ ହେଉଛି, ଦ୍ୱିମୁଖୀ ଲଢ଼େଇ ଯେତେବେଳେ ହୁଏ ଲୋକ ନିଷ୍ପତ୍ତି ନିଅନ୍ତି କାହାକୁ ଭୋଟ ଦେବେ। କଂଗ୍ରେସର ଆଉ ରେଲିଭାନ୍ସ ନାହିଁ, କଂଗ୍ରେସର ଆଉ ରେଲିଭାନ୍ସ ନାହିଁ। ଲୋକ କଂଗ୍ରେସକୁ ତା ସ୍ଥାନକୁ ପଠାଇ ଦେଇଛନ୍ତି। ରାଜ୍ୟରେ କଂଗ୍ରେସ ତାର ସ୍ଥିତି ହରେଇ ବସିଛି, ଦ୍ୱିମୁଖୀ ଲଢ଼େଇ ହେଉଛି। ଆଜି ନୁହେଁ, 2015 ମସିହାରୁ ରାଜ୍ୟବାସୀ 2015 କନ୍ଧମାଳ ନିର୍ବାଚନଠୁ କଂଗ୍ରେସକୁ ତୃତୀୟ କରିଛନ୍ତି, ଏବେ ତାର ତଳି ଉଡ଼େଇ ଦେଲେଣି। ଦୁଇ ଦୋକାନ ମିଶିଲେ ବି ମୋଦିଙ୍କ ଦୋକାନକୁ ସେ ଭାରି ପଡ଼ିବେନି, ସେ କମିଯିବେ ତା ଆଗରେ।